ଆଁକରେ ଚାହିଁ ରହିଛି ମାଟି, ଆକାଶରୁ ଖସିବ ଜଳ ଆଉ ମେଣ୍ଟିବ ଶୋଷ। ନୂଆପଡ଼ା ଜିଲ୍ଲାରେ ମରୁଡ଼ିର ପଦଧ୍ୱନି, ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବିଲ ଫାଟି ଆଁ କରିଥିବା ବେଳେ ଶୁଖିଲା ପଡ଼ିଛି ଚାଷ ଜମି। କିଛି ଦିନ ତଳେ ବର୍ଷା ହୋଇଥିଲେ ହେଁ କୋମନା ବ୍ଲକର ଦଶଗୋଟି ପଞ୍ଚାୟତରେ ଏବେ ବର୍ଷା ଉଭାନ। ସେପଟେ ଜଳସେଚନ ସୁବିଧା ନଥିବାରୁ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଠିକ୍ ସମୟରେ ସାର ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। କେମିତି ହେବ ଚାଷ କାମ ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆଜ୍ଞା, ମୁଇଁ ଦିଆଗଡ଼େ କରିଛି ଆଜ୍ଞା, ବର୍ଷା ନେଇ କିଛି ନେଇ ଫାଟିଗଲା ନା, ପରିବାରକୁ ଦେଇକରି କନା ବାବା ଚାଲିଯାଇଛି ଆଜ୍ଞା, ଗଲା ଯେନ୍ତା ହେଇଯାଇଛି ତ ଆଜ୍ଞା ମହାମୁସ୍କିଲେ। କିନ୍ତୁ ଆମେ ଏନେ ତେନେ ପଲାବା କିଛି ଆମକେ ଉପାୟ ହେଇଗଲା ନା ଆଜ୍ଞା, ଆର ଜମି କାଟି ଦେଖୁଛୁ ଚାଲିକେ। ଏବେ ତ ଦେଖୁଛନ୍ ଜମି ପରେ ସବୁ ଫାଟିକରି ଆଁ କଲାନ, ଆଉ କୌଣସି ଠାନେ ଇରିଗେସନ୍ ବି କୌଣସି ପ୍ରକାର ସୁବିଧା ନାଇଁନ, ଯାହା ବର୍ଷା ଜଳ ଉପରେ ଯାହା ନିର୍ଭର ଚାଷୀନୁ କରୁଛନ୍। ଆଉ ଜୁଲାଇ ମାସର ରେନ୍ଫଲ 95% ଆମେ ବର୍ଷା ପାଇଛୁ, କିନ୍ତୁ ସେ ବର୍ଷାଟା ଇକ୍ୱି ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ, ଯାହାଦ୍ୱାରା କି କୋମନା ବ୍ଲକର 2-3 ପଞ୍ଚାୟତରେ ଟିକେ ପ୍ରୋବ୍ଲେମ୍ ଆସିଛି। ସେ ପଞ୍ଚାୟତର ମଧ୍ୟମ କିସମ ଜମିଗୁଡ଼ାକରେ କିଛି ବେଉଷଣୀ କାମ ହେଲ୍ଡଅପ୍ ଅଛି, ଯେଉଁଟାକି ଆମେ ଆଶା କରୁଛୁ ଏ ସପ୍ତାହରେ ଆମେ ବର୍ଷା ପାଇଗଲେ ସେ କାମ ଠିକ୍ ଭାବରେ ଆଗେଇବ। କେବଳ ନୂଆପଡ଼ା ନୁହେଁ, ଯାଜପୁର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ନାଥସାହି ପଞ୍ଚାୟତରେ ଅନିଶ୍ଚିତତା ଘେରରେ ଧାନ ଚାଷ, ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣି ଅଭାବରୁ ଫାଟି ଆଁ କରିଛି। 5-5 ଜଳସେଚନ ପ୍ରକଳ୍ପ ଥିଲେ ବି ଗୋଟିଏ ବି କାମରେ ଲାଗୁନି। କେଉଁଠି ବିଦ୍ୟୁତ ସଂଯୋଗ ହୋଇନି ତ ଆଉ କେଉଁଠି ଅକାମୀ ମଟର ପଡ଼ି ରହିଛି, ପାଖରେ କେନାଲ ଜଳସେଚନର ବି ସୁବିଧା ନାହିଁ। ବିଲରେ ତଳି ପାଚି ନଷ୍ଟ ହେବାକୁ ବସିଥିବା ବେଳେ ଜମିରେ ଜମି ରହିଥିବା ପାଣିକୁ ଆଞ୍ଜୁଳାରେ ସଂଗ୍ରହ କରି ତଳି ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଚାଷୀ। କିନ୍ତୁ 10 ଧରି ଅଚଳ ହୋଇଥିବା ଲକ୍ଷାଧିକ ଟଙ୍କାର ଉଠାଜଳ ପ୍ରକଳ୍ପ ପ୍ରତି ବିଭାଗର ଦୃଷ୍ଟି ପଡ଼ୁନି। ମୁଁ ଏଠି ବହୁତ ଦିନ ମୋ ଚାଷ ଉପରେ ନିର୍ଭର କରି ଚଳୁଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଇଛି ଯେ ଅଷାଢ଼ ଯାଇ ଶ୍ରାବଣ ହେଲାଣି, ବର୍ତ୍ତମାନ ବର୍ଷାର ଇଏ ନାହିଁ, ଏଠି 5-5 ଏଲ୍ଆଇ ପଏଣ୍ଟ ତାକୁ ବି ବର୍ତ୍ତମାନ ଅଚଳ କରି ପକାଇ ଦିଆଯାଇ ସେଥିରେ କୌଣସି କାର୍ଯ୍ୟକାରୀ ହେଉନି, ନା ପାଣି ବାହାରୁଛି ନା କିଛି ହେଉଛି, ଯେଉଁ ପଏଣ୍ଟ ଥିଲା ତାକୁ ଡ୍ୟାମେଜ୍ କରିଦିଆହେଲା, ସବୁଗୁଡ଼ା ପଡ଼ିଛି, ସବୁ କିଛି ଗୋଟିକ ଚାଲୁ ବି ନାହିଁ। ଆଉ ସରକାରଙ୍କୁ ଦୟା କରୁଛୁ, ଯଦି ଯେଉଁ 5-5 ଅଛି ଯଦି ସଜାଡ଼ି ଦିଅନ୍ତି ବା ବାଗେଇ ଦିଅନ୍ତି ବା ନୂଆ କିଛି କରନ୍ତି ତାହେଲେ ଆମେ ଚାଷୀମାନେ ବଞ୍ଚନ୍ତୁ। ଫେଲ୍ ମାରିଛି ଉଠା ଜଳସେଚନ ପ୍ରକଳ୍ପ, ହଜାର ହଜାର ହେକ୍ଟର ଚାଷ ଜମି ଫାଟିକି ଆଁ କରିଛି, ମରୁଡ଼ି ଆଶଙ୍କାରେ ନାଥ ସାହିବାସୀ। ତେବେ ଏନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖରା ଚାଲିଥିବା ବେଳେ ବର୍ଷାର ଏତେଟା ଦେଖା ନାହିଁ, ସେପଟେ ଫେଲ୍ ମାରୁଛି ସରକାରଙ୍କ ଉଠା ଜଳ ପ୍ରକଳ୍ପ। ଏଭଳି ସ୍ଥିତିରେ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଲିଫ୍ଟ ପଏଣ୍ଟ ନଥିବାରୁ କେନାଲ ବି ଚାଲୁନି, ବିନା ପାଣିରେ କ୍ଷେତ ଶୁଖିଲା ପଡ଼ିଥିବା ବେଳେ ଚାଷ କାମ ଠପ୍ ହୋଇପଡ଼ିଲାଣି, ତଳି ପକାଇ ପାରୁନାହାନ୍ତି ଚାଷୀ, ରୁଆ କେମିତି ହେବ ତାକୁ ନେଇ ଚିନ୍ତାରେ। ତଳା ତ ପକାଇ ହେଇନି, ବର୍ତ୍ତମାନ ହେଉଛି ଯେଉଁ ପ୍ରକାର ଖରା ଚାଲିଛି ହିସାବ ନାହିଁ, ଆଉ ତଳା କେଉଁଠି ପକାଇବୁ, ପାଣିର କିଛି ସୁବିଧା ନାହିଁ। ଆଉ ଉଠା ଜଳସେଚନ ଯଦି କିଛି ସରକାର ତରଫରୁ ହେଇଥାନ୍ତା ତାହେଲେ ଆମେ କିଛି ତଳା ପକାଇକି ଲେଟ୍ ହଉ ପଛେ ଚାଷ କରିପାରିଥାନ୍ତୁ। ଆଉ ବର୍ତ୍ତମାନ ତ ଉଠା ଜଳସେଚନ ନାହିଁ, କେନାଲ ବି ନିଷ୍କାସନ ନାଳ ପାଣି ଟିକେ ଟିକେ ଚାଲୁଛି, ଆଉ ପାଣି ତ ନାହିଁ, ଆଉ ପକାଇବୁ କେମିତି, ବର୍ତ୍ତମାନ ଆମର ଉପାୟ କିଛି ନାହିଁ। କେବେ ଅଭାବୀ ବିକୃତ, କେବେ ସାରର ଉତ୍କଟ ସମସ୍ୟା, ଆଉ କେବେ ରୋଗପୋକ ତ କେବେ ମରୁଡ଼ି, ଏଭଳି ସ୍ଥିତିରେ ଜଳସେଚନର ବି ନାହିଁ ବ୍ୟବସ୍ଥା। ଏମିତିରେ ରାଜ୍ୟ ସରକାର କେବଳ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗ୍ରାଉଣ୍ଡ ଜିରୋରେ କାମ ଜିରୋ। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସ ଓ ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ସହ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।